ଏବେ ବାତ୍ୟା ଜିୱାତକୁ ନେଇ ଭୟ। ଅକ୍ଟୋବରରେ ପୁଣି ଓଡ଼ିଶାକୁ ବାତ୍ୟାର ଭୟ। ଗୁଲାବ ଓ ସାହାନି ପରେ ଏବେ ଭୟ ବଢ଼ାଉଛି ଜୱାଦ। ଆଗାମୀ 36 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇ ସକ୍ରିୟ ହେବାର ସଂକେତ ଦେଇଛି ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପ୍ରଥମେ ବାତ୍ୟା ହେବ। ବଢ଼ୁଥିବା ତାପମାତ୍ରା ଲଘୁଚାପକୁ ବାତ୍ୟାର ରୂପ ଦେବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ଆସନ୍ତା 4ରୁ 5 ଦିନ ଏହା ସମୁଦ୍ରରେ ବଳ ଗୋଟାଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ, ଦୁର୍ଗା ପୂଜା ପରେ, ଅର୍ଥାତ ଅକ୍ଟୋବର 16ରୁ 17 ମଧ୍ୟରେ ଏହା ଓଡ଼ିଶା ଆନ୍ଧ୍ରମୁଖ ହୋଇ ସ୍ଥଳଭାଗ ଛୁଇଁପାରେ। ଘୂର୍ଣ୍ଣିବଳୟ ସ୍ଥଳଭାଗ ଠାରୁ ଅନେକ ଦୂରରେ ଥିବାରୁ ଏହାର ଗତିପଥ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏହା ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତା 2ରୁ 3 ଦିନ ମଧ୍ୟରେ ଜଣାପଡ଼ିବ। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। 22 ବର୍ଷ ତଳେ, ଅର୍ଥାତ୍ 1999 ମସିହା ଅକ୍ଟୋବର 29ରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସମଗ୍ର ଉପକୂଳ ଓଡ଼ିଶାକୁ ଏହି ମହାବାତ୍ୟା ଛାରଖାର କରିଦେଇଥିଲା। ଆଜି ବି ସେହି ସେହି କାଳ ରାତିକୁ ଭୁଲି ପାରୁନାହାନ୍ତି ଓଡ଼ିଶାବାସୀ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପାଣିପାଗ ନ୍ୟୁଜ୍ ଅପଡେଟ୍। ପ୍ରତିଦିନ ଏପରି ପାଣିପାଗ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।